ସାଢେ 200 ଟଙ୍କା ଦିଅ, ତାପରେ ମୁଁ ବେପାର ପତ୍ର କରିକି ଯେରକମ ମୁଁ ଦେଇଦେବି। ନାଇଁ ନାଇଁ ତୁ 3 ଦିନ ଭିତରେ ସାର୍ ମୋ କଥା ଶୁଣନ୍ତୁ ସାର୍। ହ୍ୟାଲୋ। ହଁ ଆଉ ସାର୍ ସାର୍ କହିଲେ ବେଶୀ ଚଳେଇ ପାରିବ ମୁଁ କହୁଛି ନା ସାର୍, ମାନେ 8 ଦିନ ମତେ ସମୟ ଦେଲେ ମୁଁ 8 ଦିନ ଭିତରେ ଯେରକମ ମୁଁ ବ୍ୟବସ୍ଥା କରିକି ମୁଁ ଯେରକମ ଦେବି ହେଲା। ଏ ମୁଁ ତ ସେ ସାର୍ଙ୍କ ସହିତ ସେଠି ଅସୁବିଧାରେ ପଡ଼ିଛି ସାର୍। କୋଉଠି ସାର୍ କହିଲେ ନା 3 ଦିନ ଭିତରେ ଦିଅନ୍ତୁ, ସେ ଅଛି ସେ ଉପରକୁ ଯିବ ଜିନିଷ। ହ୍ୟାଲୋ। ହଁ ସାର୍ ନମସ୍କାର। ଓକିଲଙ୍କୁ କଣ ଯିବାକୁ କରୁଛି ବୋଲି ସେ କହୁଛନ୍ତି ନା ସାର୍? ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କିଲେ ମାଲ ଅଛି ଦେଖିବୁ କିନ୍ତୁ ଫରୱାର୍ଡ କରିବୁ 5 ବର୍ଷ ରହିବୁ। କିସ ହେଇଛି? କିସ ହେଇଛି ସାର୍ ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡିଟା କିସ ପାଇଁ? ହଉ ହଉ ଠିକ ଅଛି, ତୋର ମୋର ନେକ୍ସଟ ଚାପ୍ଟରରେ। ଆଜ୍ଞା ଆଜ୍ଞା କିଛି ନାହିଁ କିଛି ନାହିଁ କିଛି ନାହିଁ ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି? ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି। ତୋର ଭାଷା କହୁଛନ୍ତି ଆପଣ?